ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବେଳେବେଳେ ଆମ ଜୀବନରେ ଏମିତି ପରିସ୍ଥିତି ସୃଷ୍ଟି ହେଇଯାଏ, ଯେଉଁଟାକି ଆମ ମନରେ ଡର ଆଉ ଭୟକୁ ଗୋଟେ ବଡ଼ ଜାଗା ଦେଇ ଦେଇଥାଏ। ଯଦି ସମୟ ଥାଉ ଥାଉ ଆମେ ତାକୁ କଣ୍ଟ୍ରୋଲ ନ କରିପାରିବା, ତାହେଲେ ଆଗକୁ ବଢ଼ିବାଟା ପ୍ରାୟ ଅସମ୍ଭବ ହେଇପଡ଼ିବ। ତ ଆଜି ଗୋଟେ ସୁନ୍ଦର କଥାଟେ ଆପଣଙ୍କ ପାଇଁ, କେମିତି ଆପଣ ଆକୁ କଣ୍ଟ୍ରୋଲ କରିପାରିବେ। ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଥିଲା, ସେତେବେଳେ ଅର୍ଜୁନଙ୍କ ହାତ ମଧ୍ୟ ବହୁତ ଥରିଥିଲା। ଏଥିପାଇଁ ନୁହେଁ କି ତାଙ୍କ ସାମ୍ନାରେ ଏତେ ବଡ଼ ସୈନ୍ୟ ସାମନ୍ତ କି ଶତ୍ରୁ କି ପ୍ରିୟଜନ ମାନେ ଥିଲେ, କିନ୍ତୁ ତାଙ୍କ ନିଜ ମନ ହିଁ ତାଙ୍କୁ ବହୁତ ଡରେଇ ଦେଇଥିଲା। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ମନେ ପକାଇ ଦେଇଥିଲେ, ଡର କେବଳ ଗୋଟେ କୁହୁଡ଼ି ପରି, ଆମେ ଆଗକୁ ବଢ଼ି ଚାଲିବା ଉଚିତ, ଆମେ ଦେଖିବାକୁ ପାଇବା ସେଇଟା ସତ ହିଁ କେବେ ନୁହେଁ। ଯଦି ଆମେ ଏସବୁରୁ ଡରିକି ରହିଯିବା, ତାହେଲେ ଏସବୁ ଆହୁରି ଦୃଢ଼ ହେଇ ଚାଲିବ। କିନ୍ତୁ ଯଦି ଆମେ ତାକୁ ସାମ୍ନା କରିବା, ନିହାତି ଭାବରେ ସେଇ ଡର ଆମ ସାମ୍ନାରେ ମୁଣ୍ଡ ନୁଆଇବ। ଆପଣମାନଙ୍କ ଜୀବନରେ ଯଦି ଏମିତି ପରିସ୍ଥିତି ଆସୁଛି, ସେ ସବୁକୁ ସାମ୍ନା କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନିହାତି ଭାବରେ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁକା